24 ବର୍ଷର ବିଜେଡି ଶାସନର ପତନ ହେବ, ଆଉ ଦିନ ଆସିବ ଯେବେ ତା ମନପସନ୍ଦର ବ୍ୟକ୍ତି ବିଧାୟକ ଆସନରେ ବସିବେ। ଏହି ସ୍ୱପ୍ନ ଦେଖୁଥିବା ବୁଢ଼ୀମାର ସ୍ୱପ୍ନ ଆଜି ପୂରଣ ହୋଇଛି। ଯାହାର ବିଜୟ ପାଇଁ ଦିନରାତି ସେ ଭଗବାନଙ୍କୁ ଡାକୁଥିଲା, ଆଜି ସେ ନିଜେ ଆସି ତା ଦୁଆରେ ଛିଡ଼ା ହୋଇଛନ୍ତି। ଏସବୁ ଦେଖି ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ ସମାରୀ ସାହୁ। ନିର୍ବାଚନ ଜିତିବା ପରେ ଗାଇସିଲେଟ ବ୍ଲକ ତାଲପାଲିକୁ ଆସିଥିବା ବିଧାୟକ ତଥା ବିଜେପୁର ଜମିଦାର ସନତ କୁମାର ଗଡ଼ତିଆଙ୍କୁ ଦେଖି କୋଳେଇ ନେଇଥିଲେ ସମାରୀ ସାହୁ। ଯାହାଙ୍କ ବିଜୟ ପାଇଁ ମାନସିକ କରୁଥିଲେ, ଯାହାଙ୍କ କଥା ଗାଁ ଭିତରେ ଘର ଘର ବୁଲି ଲୋକଙ୍କ ସାମ୍ନାରେ ବଖାଣିଥିଲେ, ତାଙ୍କୁ ହଠାତ୍ ନିଜ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଥିଲେ ବୃଦ୍ଧା ସମାରୀ। 25 ବର୍ଷ ହେଲା ନବୀନ ପଟ୍ଟନାୟକକେ ଭୋଟ ଦେଇ ଦେଇ ହଇରାଣ ହେଇଗଲୁ, କାଗଜ ପତ୍ର କରି କରି ବି ହଇରାଣ ହେଇଗଲୁ। ମୁଇଁ ପଡି ରହି ଯାଇଥିଲି ବୁଆ, ଜଙ୍ଗଲ ମେ ପଡି ରହି ଯାଇଥିଲି। ଇହାଚିନି ମୋର ବିଜେପୁରିଆ ବୁଆ ଯେତେବେଳେ ପାଇଲେ ମତେ ଅନୁସନ୍ଧାନ କରି କରି ନୁରି ନୁରି କରି ମତେ ଏଇଟା ଘର ଦେମି ବୋଲି ମୋର ଘର କେ ଆଜ ଦେଖି ଯାଇଛ। ଅସୁବିଧା ତ ଆଜ୍ଞା ଦେଖିଲେ ଦେଖ, ଏଇ ଭଙ୍ଗା ଘରଟା ଅଛି, ଏକଦମ ଭାଙ୍ଗି ରୁଚି ଗଲାନ। 25 ବର୍ଷ ହେଲା ନବୀନ ସରକାର ଏଇଟା ବିଧାୟକ ଥିଲେ, ବୋଇଲେ ଏତ୍କି ଦିନ 25 ବର୍ଷ ଭିତରେ ବି ଗୋଟେ ତାର ମାନେ ଘରଟେ ଦେଇନି ପାରିଲେ, ବୋଇଲେ ଏଇ ଭଙ୍ଗା ରୁଚା ଘରରେ ଏଇଟା ଆମେ ରହିକିରି। ଏ ମିଳନ ଥିଲା ଏକ ଅପୂର୍ବ ମିଳନ, ଯେମିତି ଯୁଦ୍ଧରୁ ବିଜୟର ଟୀକା ପିନ୍ଧି ଫେରିଥିବା ନିଜ ପୁଅକୁ ପାଛୋଟି ନେବାକୁ ଅପେକ୍ଷା କରିଥିଲା ଗୋଟିଏ ମା। ସାଧାରଣ ଜନତା ଆଉ ଜଣେ ନେତାର ଏଭଳି ସମ୍ପର୍କ ଆଜିକାଲିର ଡାଟି ପଲିଟିକ୍ସରେ ଦେଖିବା ଅସମ୍ଭବ। 24 ବର୍ଷ ଭିତରେ ଗତ ସରକାର ଅମଳରେ କୌଣସି ଯୋଜନାର ଲାଭ ପାଇନାହାନ୍ତି କି ଏବର ବିଧାୟକଙ୍କଠାରୁ କିଛି ଆଶା ବି ରଖିନାହାନ୍ତି। କେବଳ ନିଜ ପସନ୍ଦର ପ୍ରାର୍ଥୀ ବିଜୟୀ ହୁଅନ୍ତୁ, ଏତିକି ଥିଲା ତାଙ୍କ ଇଚ୍ଛା, ଯାହା ଆଜି ପୂରଣ ହୋଇଛି। ସମାରୀ ସାହୁ ଯେନ୍ଟା ବୃଦ୍ଧା ଅଛନ୍, ଆଉ କମ୍ ସେ କମ୍ ତାକୁ 60 65 ବର୍ଷ ହେଇଗଲାନ, ଆଉ ଆଜି ପର୍ଯ୍ୟନ୍ତ ବି 25 ବର୍ଷ ସରକାର ବିଗତ ବର୍ଷରେ ଥିଲା, କିନ୍ତୁ ଦେଖବାର୍ ଲାଗି ତାର ଘରର ଯେନ୍ ସ୍ଥିତି ଅଛେ, ଗତ ବର୍ଷ ଗତ ଯେନ୍ ବର୍ଷା ହେଲା, ବର୍ଷାରେ ତାର ଘର ଭାଙ୍ଗି ଯାଇଛେ। ସେ ଗୋଟେ ବାରଣ୍ଡାରେ ଅଛନ୍। ସେଥିପାଇଁ ଗୁହାରି କରିଥିଲେ ବିଧାୟକ ସାର୍ଙ୍କୁ। ବିଧାୟକ ସାର୍ ପ୍ରତିଶ୍ରୁତି ଦେଇଛନ୍ ଯେ ତାଙ୍କୁ ସରକାରୀ ସହାୟତା ମିଳିବା ବୋଲିକରି। ଆସିକିରି ବହୁତ ଦୁଃଖ ଲାଗଲା ଯେତେବେଳେ ଏଇନୁ ଦେଖିଲି ମୁଇଁ, ତାଙ୍କର ଘରଟା ପୁରା ଏକଦମ ଧସକି ଯାଇଛେ, ପୁରା ଏକଦମ ଭାଙ୍ଗି ଯାଇଛେ। ଏବଂ ତାର ପୂର୍ବରୁ ଅନେକ ଥର ସେ ଯାଇକିରି ବ୍ଲକରେ ହାରି ଗୁହାରି କରିଛନ୍, ଅଭିଯୋଗ ଜଣେଇଛନ୍, ତାର ସତ୍ତ୍ୱେ ବି ତାଙ୍କର ଘରଟା ନେଇ ପାରିଲା। ସେଥିରେ ମୁଁ ଦୁଃଖ ପ୍ରକାଶ କରୁଛେ। ଆଉ ନିଶ୍ଚିତ ଭାବରେ ଯେତିକି ସେ ମତେ ସ୍ନେହ ଦେଇଛନ୍, ଯେନ୍ ହିସାବରେ ସେ ମତେ ନିଜ ପୁଅ ଭଳିଆ ମାନୁଛନ୍, ତାଙ୍କର ଲାଗି ନିଶ୍ଚିତ ଭାବରେ ଲଢ଼ମି ମୁଇଁ। ତାଙ୍କର କେତେ ଘର ତିଆରି ହେବା ସେ ନିଶ୍ଚିତ ଭାବରେ ମୁଇଁ ଚିନ୍ତା କରମି ଏବଂ ବହୁତ ତାଙ୍କର ସ୍ନେହ ତାଙ୍କର ଠାନେ ଋଣୀ। ବୟସର ଅପରାହ୍ନରେ ଏବେ ସମାରୀ ସାହୁ। ବିଜେଡି ଶାସନରେ କିଛି ମିଳିନାହିଁ। ଝାଟିମାଟି ଭଙ୍ଗା ଦଦରା ଘରେ ବସବାସ କରି ଆସୁଛନ୍ତି। ଠିକ୍ ଭାବରେ ଶୁଣି ମଧ୍ୟ ପାରନ୍ତି ନାହିଁ। ହେଲେ ନିର୍ବାଚନ ଜିତିଥିବା ବିଧାୟକ ସନତ ଗଡ଼ତିଆଙ୍କୁ ଦେଖିବାକୁ ଆଶା ରଖିଥିବା ବୃଦ୍ଧାଙ୍କ ବିଷୟରେ ଶୁଣି ତାଙ୍କ ପାଖରେ ପହଞ୍ଚିଥିଲେ ଖୋଦ୍ ବିଧାୟକ। ବୃଦ୍ଧା ସମାରୀଙ୍କ କଷ୍ଟ ଦେଖି ଦୁଃଖିତ ବିଧାୟକ ତାଙ୍କୁ ଆବାସ ଯୋଜନାରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇ ସମାରୀଙ୍କଠାରୁ ବିଦାୟ ନେଇଥିଲେ।